ভাবরে ভাবরে ভাগবত Associate sponsor Sai Health Science College re padhiba o sabhin ko swasthya seva jogai da NBFC ICL Fincorp Limited Om namo bhagavate vasudevaya Om namo bhagavate gurudevaya Om namo bhagavate shishu anantaya He Ram He Purushottam Narahari नारायण के सब गोविंद गरुड़ ध्वज गुण निधि दामोदर माधव हे कृष्ण कमला पते जदुपते सीतापते श्रीपते वैकुंठाधिपते चराचरपते लक्ष्मीपते पाहि मुखं करोति वाचालं पंगुं लंघयते गिरिं जत्कृपातमहं वन्दे परमानंद माधवम् जय शिशुआनंत राजा राम जय सत्य सनातन कल किराम जय शिशुआनंत राजा राम जय सत्य सनातन कल किराम जय शिशु अनंत राजा राम जय सत्य सनातन कल किराम जय शिशु अनंत राजा राम जय सत्य सनातन कल किराम जय शिशु अनंत राजा राम जय सत्य सनातन कल किराम जय शिशु अनंत राजा राम जय सत्य सनातन कल किराम जय शिशु अनंत राजा राम जय सत्य सनातन कल किराम जय शिशु अनंत राजा राम जय सत्य सनातन शिशु अनंत राजा राम जय सत्य सनातन कल किराम जय शिशु अनंत राजा राम जय सत्य सनातन परमाराध्य परम प्रेममय चिन्मय चिदघन चिदानंद रूपी प्रातस्मरणीय मोर गुरुदेव विश्वप्रेमी बलियांकर अभय चरणारविंदरे सेवक विनम्र प्रणाम निवेदन करुचे अगणित श्रोताबंधु मानंकु भगवत पिपासु मानंकु ज्ञानी गुणी मानंकु सेवक पुत्र भावरे प्रणाम निवेदन करुचे माँ मैंने मोर प्रतिदिन सका उठी निजर नित्यकर्म सारी पारिवारिक प्रति कर्म को सारी से बसी जाऊँगी भागवरे भागवत श्रवण करने माँ मैंने बापा मैंने आपण मानक पुत्र चाहू चाहू दिन पर दिन गढ़ी चली चाहू चाहू नवम स्कंद आज सर को धीरे धीरे चली भितर आम के ए सेवक भितर भल कथा केतबेले पुणी कान को भल लगुन कथा मध्य कही थाई पारे किंतु गोटे कथा आपण मानक भी जो कथा भल लगी से कथा होची मो गुरुदेव पूज्य गुरुदेवंकर कथा जहाँ भल लगी ना किंबा आपण मन को ठीक लगी ना ताकि सेवकर निजस्व कथा सेवक केवल
ସେ ଗୁରୁ ଏବଂ ଗୋବିନ୍ଦଙ୍କ କୃପାରେ ଆପଣମାନଙ୍କର ଆଶୀର୍ବାଦରେ ଯେତିକି ପାରେ ସେତିକି ହିଁ କହୁଛି। ଏବଂ ଆମେ ଯେଉଁ କଥାକୁ ଆରମ୍ଭ କରୁଛେ ଭାବରେ ଭାଗବତ କଥା, ସକାଳୁ ସକାଳୁ ପ୍ରତିଦିନ ଆମେ ଆରମ୍ଭ କରିଦେଉଛେ ଭାବରେ ଭାଗବତ କଥା, ସେଇ ଭାବରେ ଭାଗବତ ଠାରୁ ଆମର ଜୀବନଚର୍ଯ୍ୟା ଚାଲେ। ଏ ଜୀବନଚର୍ଯ୍ୟା ଭିତରେ ଆମେ ଭାବରେ ଭାଗବତକୁ ଯୋଡ଼ି ଦେଇଛେ, ଏହା ହେଉଛି ବଡ଼ ସୌଭାଗ୍ୟର କଥା। କିନ୍ତୁ ଭକ୍ତ ସବୁବେଳେ ଚେଷ୍ଟା କରେ ଭଗବାନଙ୍କୁ ଯୋଡ଼ିବା ପାଇଁ, କାରଣ ସେ ଭାବେ ଏ ଜୀବନ ହେଉଛି ତାଙ୍କର, ତେଣୁକରି ତାଙ୍କ ବିନା ମୁଁ କିଛି କରିବି ନାହିଁ। ଆଉ ଦ୍ୱିତୀୟ କଥା, ଆମେ ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ ମଧ୍ୟ ଉପଲବ୍ଧି କରୁଛୁ ଭଗବତ କୃପା କ'ଣ, ତାକୁ ମଧ୍ୟ ଆମେ ଉପଲବ୍ଧି କରିପାରୁଛୁ। କିଏ ବା ଅଛି କେଉଁ ମତେ ଆମେ ଜାଣିପାରିବା ନା, କିଏ କେଉଁ ମତରେ ଅଛି, କିନ୍ତୁ ଭଗବତ କଥା ହେଉଛି ଭଗବାନଙ୍କର କଥା। ପାଣ୍ଡବମାନେ ଗୋଟେ ରାଜ ପରିବାରର ହେଇଛନ୍ତି, କୁନ୍ତୀଙ୍କର ନନ୍ଦନ ରାଜ ପରିବାରର, ସେମାନେ ଚାହିଁଥିଲେ କୃଷ୍ଣଙ୍କ ସହିତ ସମ୍ପର୍କ ସ୍ଥାପନ କରିନଥାନ୍ତି। ହେଲେ ସମ୍ପର୍କ ସ୍ଥାପନ କଲେ କାହିଁକି, କାରଣ ସିଏ ଜାଣିଛନ୍ତି ସିଏ ହେଉଛନ୍ତି ଭାବବିହୀନ ଦିଆ ଠାକୁର। ଅଚ୍ୟୁତାନନ୍ଦ ଦାସ କିଏ କହୁଛନ୍ତି, ଅଚ୍ୟୁତାନନ୍ଦ ଦାସଙ୍କର କଥାକୁ ନେଇକି କିଏ କହୁଛନ୍ତି ଆମେ ମାଳିକା କଥା କହିବୁ। ହଁ, ଆମେ ମାଳିକା କଥା ବହୁତ ଆଲୋଚନା କରୁଛେ, ଅନ୍ୟମାନଙ୍କ ମନ ଭିତରେ ଭୟ ପଶେଇ ଦେଉଛେ, ଭୟ ଭର୍ତ୍ତି କରିଦେଉଛେ, କିନ୍ତୁ ଆମେ ନିରାକରଣ କଥା କିଏ କହୁଛି, ଭାଗବତ ହିଁ କେମିତି ନିରାକରଣ କଥା କହୁଛନ୍ତି। ଆମ ମନ ଭିତରେ ଆମ ପାରିବାରିକ ଜୀବନରେ ବିକାଶର କଥା ଭାଗବତ ହିଁ କହୁଛନ୍ତି। ଅଚ୍ୟୁତାନନ୍ଦ ଦାସ ଭୟ କରିବା ପାଇଁ କିଛି କହିନାହାନ୍ତି, ସେ ଭକ୍ତ ବିନୋଦ ଭକ୍ତ ବସ୍ତର କଥା ମଧ୍ୟ କହିଛନ୍ତି। ପଦେ କ'ଣ କହିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବସଳ ହରି, ଭକ୍ତଙ୍କ ଲାଗି ଅବତାର ଦଶ ମୂରତି ଧରି। ଭାବ ବିନୋଦିଆ ଠାକୁର ଭକ୍ତ ବସଳ ହରି, ଭକ୍ତଙ୍କ ଲାଗି ଅବତାର ଦଶ ମୂରତି ଧରି। ଭକ୍ତର ତୁମ୍ଭେ କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତପଣରେ ଯାଅ। ଭକ୍ତର ତୁମ୍ଭେ କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତପଣରେ ଯାଅ। ଆମେ ଭାବୁଛେ ବେଳେବେଳେ ଯେ ମୋ ଜୀବନରେ ମୁଁ କ'ଣ କାଳେ ଭୁଲ କରିଦେଲି କି, କାଳେ ମୋତେ ଭଗବାନ କ'ଣ କରିଦେବି କି, ଆମେ ଏଇ କଥାକୁ ଭାବୁଛେ, କିନ୍ତୁ ଆମେ ସେତିକି ଭଗବାନଙ୍କୁ ଭଲ ପାଉନି। ଭଗବାନ ଯଦି ଆମ ପିତାମାତା ଯଦି ଆମର ଏତେ ଏତେ ବଡ଼ ଭୁଲ କ୍ଷମା କରିଦେଉଛନ୍ତି, ତାହେଲେ ଭଗବାନ କ'ଣ ଏତେ ଛୋଟ, ତମର ଏଇ କାର୍ଯ୍ୟକୁ ସିଏ କହିବେ ନା ନା ଏଇଟା କାହିଁ କଲା, ତାକୁ ମୁଁ ଦଣ୍ଡ ଦେଇଦେବି। ନା ନା, ସେ ବଳା ପରମ ପିତା, ସେହେଲେ ପରମ ପିତା କେମିତି ଆପଣଙ୍କର ଏତେ ଭୁଲକୁ ଧରିବେ, ନା ସିଏ ଆମର ଭୁଲକୁ ସୁଧାରିବାକୁ ପ୍ରଚେଷ୍ଟା କରନ୍ତି। ଆମେ ତାଙ୍କୁ ଭୟ କରିବାନି, ଭୟ କରିବା କେମିତି, ଭୟ କରିବା ନା ଭକ୍ତିରେ ଭୟ କରିବା, ଭାବରେ ଭୟ କରିବା, ପ୍ରେମରେ ଭୟ କରିବା, ତାଙ୍କ ପ୍ରତି ଏଇ ଭକ୍ତି ପ୍ରେମ ଭାବକୁ ଜଡ଼ି ରଖିବା। ଶିବା ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ତୁମେ କ'ଣ ଭକ୍ତର କରିବ, କାରଣ ତୁମେ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତପଣରେ ଯାଅ। ଦୂତପଣରେ ସେ କ'ଣ ଯାଇଥିଲେ, ନିଜ ପାଇଁ ଯାଇଥିଲେ। କୃଷ୍ଣ କହିଲେ, ଯା ମୋ ନିଜ ପାଇଁ ମୁଁ ଦୂତ ହେଇକି ଯିବି। ଭକ୍ତ ପାଇଁ ଯାଇଛନ୍ତି ଦୂତ ହେଇକି, ବାଟରେ ଯାଉ ଯାଉ ଦୂତପଣ ହେଇକି ବାଟରେ ଯାଉ ଯାଉ ଭକ୍ତଟିଏ ଦେଖିଲା, ସମସ୍ତେ ଶୁଣୁଛନ୍ତି ଯେ ଭଗବାନ କୃଷ୍ଣ ଆସିବେ, ସମସ୍ତଙ୍କ ଚାରିଆଡ଼େ ସମସ୍ତଙ୍କ କାନରେ ପହଞ୍ଚିଯାଇଛି ଭଗବାନ କୃଷ୍ଣ ଆସିବେ, ଭଗବାନ କୃଷ୍ଣ ଆସିବେ। ଆହା, ଯାହାଙ୍କର ନାମ ଶୁଣିବା ମାତ୍ରେ ସମସ୍ତେ ଚଳଚଞ୍ଚଳ ହେଇ ଉଠୁଛନ୍ତି, ସମସ୍ତଙ୍କ ମନରେ ପୁଲକିତ ଭାବନା ଆସୁଛି। ଆପଣ ଭଲ ଭାବରେ ଜାଣିଥିବେ, ଗାଁରେ ଯଦି କେହି ଜଣେ ଭଲ ମଣିଷ ଥାଆନ୍ତି, ଯଦି ଶୁଣିବେ ସେଇ ଲୋକଟି ଆସୁଛି ବାହାରେ ଅଛି ଘରକୁ ଆସିବ, କିନ୍ତୁ ସେତେବେଳେ ଆମ ମନ କ'ଣ ହୁଏ, ବହୁତ ଆନନ୍ଦ ହେଇଯାଏ। ପ୍ରିୟ ସଜ୍ଜନ,
ଗୋଟେ କଥା ଆପଣମାନଙ୍କୁ କହିବି, ଆମେ ଯେତେବେଳେ ଅଳ୍ପ ବୟସରେ ଥିଲୁ, ଛୋଟ ବୟସରେ ଅଳ୍ପ ବୟସରେ ଥିଲୁ, ଏଇ ସେବକ ନିଜେ ଉପଲବ୍ଧି କରିଛି। ମୋ ଗାଁରେ ଜଣେ ନାରଣ ସାର ଥିଲେ, ସିଏ ଜଣେ ଟିଚର ଥିଲେ, କିନ୍ତୁ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ସିଏ ଆମକୁ ଧରିକି ନେଇକି ଯାଆନ୍ତି, ମନ୍ଦିର ଗଣାରେ ବସେଇ ଦିଅନ୍ତି, ଆମକୁ କୁହନ୍ତି କୁହ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମର୍ଭବ ନିରିବିଘ୍ନମ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ସିଏ ନାହାନ୍ତି, ଆଜି ସିଏ ନାହାନ୍ତି, କୋରୋନାରେ ଚାଲି ଯାଇଛନ୍ତି, କିନ୍ତୁ ଆଜି ମୋର ବି ମନେ ଅଛି ସେଇ ମନ୍ଦିରର ବାରଣ୍ଡାରେ, ସେ ମନ୍ଦିରର ଅଗଣାରେ, ମନ୍ଦିରର ମୁଖଶାଳାରେ ବସିକି ଆମକୁ ଯେଉଁଭଳି ଭାବରେ ସେ ପଢ଼ାନ୍ତି, ଏତେ ସୁନ୍ଦର ଲାଗେ। ଗାଁରେ ଏକ କାର୍ଯ୍ୟକ୍ରମ ହେଉଥିବା ସମୟରେ ତାଙ୍କୁ ମୁଁ ଗୋଟେ ସମ୍ମାନ ଦେଲି। ଏଇ ନାରଣ ସାରେ ଗାଁର ଅଳ୍ପ ଅଳ୍ପ ବୟସ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଅଳ୍ପ ଅଳ୍ପ ବୟସ ପିଲାମାନଙ୍କୁ ସଂସ୍କାରିତ କଥା, ସଂସ୍କାରର କଥା କହୁଛନ୍ତି। ଆଉ ଏହି ନାରଣ ସାରଙ୍କୁ ଆଜି ମୁଁ ସମ୍ମାନ ଦେଉଛି। ମୁଁ କହିଲି, ତା ପୂର୍ବରୁ ସିଏ କହିଲେ ମୁଁ ଟିକେ କ'ଣ ପଦେ କହିବି, ଜଣେ ହେଡ଼ମାଷ୍ଟର ସିଏ ଥିଲେ, ଯେତେବେଳେ ସିଏ ଫୋନ୍ଟିକୁ ଧରିଲେ, ଧରିକି ସିଏ ଆଗେ କାନ୍ଦିଲେ, କହିଲେ ସବୁଠି ମୋତେ ସମ୍ମାନ ଦେବା ପାଇଁ, ରିଟାୟାର୍ଡ଼ ହେବା ପରେ ମୋତେ ସମ୍ମାନ ଦେବା ପାଇଁ କହିଲେ, ଆମ ସ୍କୁଲ ମଧ୍ୟ କହିଲେ ମୁଁ ସମ୍ମାନ ଦିଆହେବ ବୋଲି। ମୁଁ କାହା ପାଖରୁ ସମ୍ମାନ ନେଇନଥିଲି। ଏ କଥା କାହିଁକି କହୁଛି ଯେ ଆମ ଜୀବନଚର୍ଯ୍ୟାରେ ଆମେ ଆଜି ଗୁରୁଜନଙ୍କର ଭାବକୁ, ଗୁରୁ ଗୁରୁଜନଙ୍କର ପ୍ରେମକୁ, ଆମ ପ୍ରତି ତ୍ୟାଗ କରିଥିବା ମଣିଷମାନଙ୍କୁ ଆଜି ଆମେ ଭୁଲି ଯାଉଛେ। କେନ୍ଦୁଝର ମାଟିର ହାଟଡ଼ି ବ୍ଲକ ଶାଳଣିଆ ଗ୍ରାମର ଏହି ନାରଣ ସାରଙ୍କୁ ଯେତେବେଳେ ସମ୍ମାନ ଆମେ ଦେଲୁ, କାନ୍ଦର ଖଣ୍ଡେ ଯେତେବେଳେ ଗାମୁଛା ପକେଇଦେଲି, ସେ କାନ୍ଦି ପକେଇ କହିଲେ, କେହି ବି ଯଦି ମୋତେ ସମ୍ମାନ ଦିଅନ୍ତି ସେ ସମ୍ମାନ ମୁଁ ନିଏନି। ସ୍କୁଲରେ ଫେରୱେଲ୍ ହେଉଥିବା ବେଳେ ମୋତେ ମଧ୍ୟ କହିଲେ, ସାର୍ ତୁମେ ରିଟାୟାର୍ଡ଼ ହେଇଗଲ। ଆମ ପ୍ରତିଟି ଶିକ୍ଷକମାନେ, ଆଖପାଖର ସ୍କୁଲର ଶିକ୍ଷକମାନେ ମୋତେ ସମସ୍ତେ କହିଲେ, ମୁଁ ମନା କଲି, ନା ନା ମୁଁ ନେବି ନାହିଁ, ମୁଁ ରିଟାୟାର୍ଡ଼ ହେଇଥିଲେ ମଧ୍ୟ ମୁଁ ଫେରୱେଲ୍ ନେବି ନାହିଁ, କେଉଁଠି ସମ୍ମାନ ମୁଁ ଚାହେଁନି। କିନ୍ତୁ ମୋ ଗାଁର ପୁଅ ଗୋପାଳ ମୋତେ ଆଜି ସମସ୍ତଙ୍କ ଆଗରେ, ଆପଣମାନେ ଭାବୁଥିବେ ମୁଁ କହିବି ଯେ ବଡ଼ କରିଦେଲା ବୋଲି, ବଡ଼ କରିଦେଲା ମୋତେ ଛୋଟ କରିଦେଲା, କାରଣ ଛୋଟ ହେଲେ ମୁଁ ତା ହୃଦୟ ରହିପାରିବି। ବାସ୍ତବରେ ଆଜି ସେ ନାହାନ୍ତି, କିନ୍ତୁ ସେ ମୋ ହୃଦୟରେ ଅଛନ୍ତି। ଜୀବନରେ କାହାଠାରୁ ଯଦି କିଛି ଆମେ ପାଇଥିବା, ତାଙ୍କୁ ଆମେ ଭୁଲିବା ନାହିଁ। କାହାଠାରୁ ଯଦି ଆମେ ଟିକେ ଶିକ୍ଷା ପାଇଥିବା, ତାଙ୍କୁ ମଧ୍ୟ ଭୁଲିବା ନାହିଁ। ଯିଏ ଭୁଲି ଯାଇଛି ସିଏ କେବେ ହେଲେ ମଣିଷ ହେଇପାରିବ ନାହିଁ। ଏବେ ବି ତାଙ୍କ ପାଇଁ ପ୍ରାର୍ଥନା କରେ, ତାଙ୍କ ପାଇଁ ଏ ସେବକ ରାଜସ୍ଥାନର ପୁଷ୍କର ତୀର୍ଥରେ ପିଣ୍ଡ ପକେଇଲା, ତାଙ୍କ ପାଇଁ ଗୟା ତୀର୍ଥରେ, ପାଦ ତୀର୍ଥ ଗୟାର ମଧ୍ୟ ପିଣ୍ଡ ପକେଇଲା। କାହିଁକି ପିଣ୍ଡ ପକେଇଲି? ଏଇଥିପାଇଁ ପିଣ୍ଡ ପକେଇଲି ଯେ ସେଇଭଳି ଆତ୍ମାମାନେ ଏ ସଂସାରକୁ ଆସୁଥାନ୍ତୁ, ସବୁବେଳେ ପ୍ରଚେଷ୍ଟା କରୁଥାନ୍ତୁ ଯେ ଛୋଟ ଛୋଟ ପିଲାମାନଙ୍କୁ, ଆଗାମୀ ଭବିଷ୍ୟତ ଉତ୍ତରଦାତାମାନଙ୍କୁ କେମିତି ମଣିଷ କରିବା। ଯଦି ମହତ କାମ କରୁଥିବା ମଣିଷମାନଙ୍କୁ ଆମେ ମନେ ନ ପକେଇବା, ତାହେଲେ ଇଏ ପାପ ହେଇଯିବ। ଆଜି କିଏ ଗୋଟେ ଗୀତ ବୋଲିଲେ ତାଙ୍କ ଗୀତକୁ କପି କରିକି କିଏ ବୋଲି ଦେଉଛି, କିଏ ଗୋଟେ କଥା କହିଲେ ତାଙ୍କ କଥାକୁ ମଧ୍ୟ କପି କରି କହିଦେଉଛନ୍ତି, ତାଙ୍କ ନାଁ ନେବାକୁ ତାଙ୍କ ମନ ଭିତରେ ସଙ୍କୋଚ ଆସୁଛି। କାରଣ କାହିଁକି ସଙ୍କୋଚ ଆମ ଭିତରେ ଆସୁଛି ନା, ଆମେ ଭାବି ଦେଉଛୁ ମୁଁ କାହା ନାଁ କହିଦେଲେ ମୁଁ ଛୋଟ ହେଇଯିବି, ମୁଁ ବଡ଼ ହେଇଯିବି। ନା ନା, ଆମେ ନିଜକୁ ଛୋଟ ନ ଭାବିଲେ ଆମେ କେତେବେଳେ, ଆମେ ନିଜକୁ ଛୋଟ ନ ଭାବିଲେ ନା ଆମେ କେତେବେଳେ ଭଗବାନଙ୍କର ଶରଣରେ ପଶିପାରିବା ନାହିଁ, ଭଗବାନଙ୍କର ଭକ୍ତ ହେଇପାରିବା ନାହିଁ। ମା କୁନ୍ତୀକୁ ଯେତେବେଳେ ପଚାରୁଛନ୍ତି ଭଗବାନ କୃଷ୍ଣ, ମା ଦେଖ ଭଗବାନ କୃଷ୍ଣ ଆସିଲେ ସହଯୋଗ କରିବା ପାଇଁ,
महाभारत युद्ध रे हस्तिनापुर आसिले सहयोग करिया पई कुंतींकर पंच पांडवंकु तथापि मां फेरिला भगवान फे कृष्ण फेरिला कौन कहउचंती मालो हे पिउसी मां मते तू बहुत स्नेह श्रद्धा ममता देछु सबुबेले मोर खाइबा पिबा ठारु सबु कथा बुझिछु मां कौन तू मागुछु मागे तू जहां मागिबु मां मु तते देबी मां कुंती कौन कहउचंती कहीं भगवान कुष्ठ कहले कौपाई कहले माँ कौन मागिबू ये भगवान कुष्ठ कहले जहाँ ठारूच ताबले भूली जाओ ना ये हूँ भगवान कृष्ण शिक्षा किंतु आमे जदि जहाँ ठारे निंदा करवा आमे आगु को उठापी जन को पाद तले चकुड़ी दवा यह सबुठ बड़ अपराधर कथा ସେଇଥିପାଇଁ ତ ଭାଗବତ ଗୋଟିଏ ସୁନ୍ଦର ଭାବରେ ଆମ ଜୀବନ ପାଇଁ ଗୋଟିଏ କଥା କହୁଛନ୍ତି କ'ଣ ଭକ୍ତ ଦେଖାଇଲା ସ୍ତମ୍ଭକୁ ତମ୍ବୁ ହେଲା ଉଦିତ ଭୃତ୍ୟର ଭୃତ୍ୟ ପରିଭୂତ୍ୟ ଭଣେ ଦିନ ଚ୍ୟୁତ ଭକ୍ତ ଦେଖାଇଲା ସ୍ତମ୍ଭକୁ ତମ୍ବୁ ହେଲା ଉଦିତ ଭୃତ୍ୟର ଭୃତ୍ୟ ପରିଭୂତ୍ୟ ଭକ୍ତ ଯେତେବେଳେ ସ୍ତମ୍ଭକୁ ଦେଖାଇଦେଲା ସେତେବେଳେ ସ୍ତମ୍ଭରୁ ଭଗବାନ ନୃସିଂହ ବାହାରିଲେ ଭକ୍ତ ପାଇଁ ଇଏ ଏ ପ୍ରଭୁ ମୋର ପ୍ରଭୁ କ'ଣ ନା ନା ସେ ଭକ୍ତ ପାଇଁ ସେ ସବୁକିଛି କରିପାରନ୍ତି ଭକ୍ତର ସେମାନେ ଆମେ ଭାଗବତରେ ଆମେ ପଢ଼ିଛେ ଭାଗବତରେ ସେ କ'ଣ କହିଛନ୍ତି ଭକ୍ତ କି ଭାଗବତ କହୁଛନ୍ତି ଆମ ପାଇଁ କହୁଛନ୍ତି ଆମ ଜୀବନ ପାଇଁ ସେ କହିଦେଉଛନ୍ତି ଭଗବାନ କୃଷ୍ଣ କହୁଛନ୍ତି ଯେତେବେଳେ ଆମେ ଯେଉଁ ଦୁର୍ବାସା ଦୌଡ଼ି ଦୌଡ଼ି ଯାଇଛନ୍ତି ସେତେବେଳେ କ'ଣ କହିଛନ୍ତି ମୁଁ ତୁମକୁ ରକ୍ଷା କରିପାରିବି ନାହିଁ ରକ୍ଷା କରିବାର ମୋର କୌଣସି ମୋର ସାମର୍ଥ୍ୟ ନାହିଁ କାହିଁକି ନା ଇଏ ଯେଉଁ ଭକ୍ତକୁ ତୁମେ ମାରିବାକୁ ଚେଷ୍ଟା କରିଛ ଯିଏ ଏକାଦଶୀ ବ୍ରତ କରୁଛନ୍ତି ତାଙ୍କୁ ତୁମେ ତୁମେ ଅଭିଶାପ ଦେବା ପାଇଁ ପ୍ରଚେଷ୍ଟା କଲ ତୁମକୁ ମୁଁ ରକ୍ଷା କରିପାରିବ ନାହିଁ କାହିଁକି ନା ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ ଗୋବିନ୍ଦ ଗୋବିନ୍ଦ ପଦୁଗଡ଼ୁଛି ମକର ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ ଭକ୍ତର ଅଧୀନ ମୁଁ ହେଲି ମୁଁ ସେବକ ପ୍ରାୟ କାହା ପଛରେ ନା ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ ଭକ୍ତର ଅଧୀନ ହେଇକି ମୁଁ ସେବକ ପ୍ରାୟ ଭକ୍ତ ପଛ ପଛେ ଥାଏ କିଏ ଥାନ୍ତି ନା ଭଗବାନ ଥାନ୍ତି ସେଇ ଭଗବାନ କୃଷ୍ଣଙ୍କ ପାଖରେ ଆଜି ମା କୁନ୍ତୀ କହୁଛନ୍ତି ହେ ପୁତ୍ର ହେ କରୁଣା ନିଧାନ ହେ ଦୀନବନ୍ଧୁ ଭକ୍ତ ବତ୍ସଳ ମୁଁ ତୁମକୁ କ'ଣ ମାଗିବି ନମୋ ନମସ୍ତେ କ୍ଷୀର କାରଣାୟ ନିଷ୍କାରଣାୟ ଧୃତ କାରଣାୟ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍ପୀ ରାମ ସର୍ବାଗମାମ୍ନାୟ ମହାର୍ଣ୍ଣବାୟ ନମୋପବର୍ଗାୟ ପରାୟଣାୟ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ ବଡ଼କୀ ରାମ ମୁଁ ହେ ପ୍ରଭୁ ହେ କରୁଣାର ନିଦାନ ହେ ନମ ନମସ୍ତେ କ୍ଷୀର କାରଣାୟ ନିଷ୍କାରଣାୟ ଧୃତ କାରଣାୟ ମୁଁ କ'ଣ ଆପଣଙ୍କ ଠାରୁ ଚାହିଁବି ମୁଁ କେବଳ ଏତିକି ଚାହୁଁଛି ଏତିକି ଚାହୁଁଛି ଯେଉଁ ଚାହିଁବାଟା ଆମେ ସମସ୍ତେ ଚାହିଁବା ଉଚିତ ସେ ଚାହିଁବାଟା କ'ଣ ନା ପ୍ରଭୁ ମୁଁ ଜାଣିଛି ଆପଣ କ'ଣ ଆପଣ ପରା ହେଉଛନ୍ତି ଭକ୍ତ ଦୀନବନ୍ଧୁ ଦୀନବତ୍ସଳ କହିଦେଲେ ମା କୁନ୍ତୀ ଗୁଡ଼ ତତ୍ତ୍ୱର କଥା ଇଏ ଇଏ ତତ୍ତ୍ୱର କଥାକୁ କେହି ମାଗନ୍ତି ନାହିଁ ମାଗିବାକୁ କେହି ସାହସ କରନ୍ତି ନାହିଁ ସମସ୍ତେ ଆମେ ଆନନ୍ଦ ମାଗୁଛେ ସମସ୍ତେ ଆମେ ଖୁସି ମାଗୁଛେ ଧନ ସମ୍ପତ୍ତି ଯଶ ଏ ସବୁ କଥା ମାଗୁଛେ କିନ୍ତୁ ସେ କଥା ମା କୁନ୍ତୀ ସେଦିନ ମାଗିନଥିଲେ କୁନ୍ତୀ ଜାଣିଛନ୍ତି ଗୋଟିଏ କଥା କୁନ୍ତୀ ବୁଝିଛନ୍ତି ଜୀବନ ପାଇଁ ନିଜ ଜୀବନ ପାଇଁ ସିଏ ବୁଝିଦେଇଛନ୍ତି କ'ଣ ନମ କିଞ୍ଚନ ବିତ୍ତାୟ ନିବୃତ ଗୁଣବୃତ୍ତୟେ ଆତ୍ମରାମାୟ ସନ୍ତାୟ କୈବଲ୍ୟ ପତୟେ ନମ
हे करुणार निदान हे कैवल्य पतये नमो मु जानिछि तुमे कोण मु तुमको से धन जने राजकन्या कुंती जने राजकन्या से राजकन्या है कि से भीतर हजि जाय नांती मु प्रभु मु चाहूनी मु जानिछि धन संपत्ति जस जहां भी थिले कोण हो जो जीवन रे तुमे ना हो ना से जीवन ले किछि नै आ तुमको पाइबा पई हेले कोण हबो कोण करिय पड़िबो विपद संतु न सत्स्वत तत्र तत्र जगत गुरु भवतो दर्शनम जतस्यात् अपूर्ण भवदर्शनम हे प्रभु हे दीनबंधु मु जानिछि विपद संतु न सत्स्वत तत्र तत्र जगत गुरु विपद आसुचि धन संपत्ति आसुचि ये सब काल आसुथुव जाउथुव किंतु तुम दर्शन जेते दर्शन करले मध्ये मो मन पूरे नाही प्रभु तेणु मु मागुचि मते दुख दियो जदि मते दबा पाई चाहुच ताहले मते तुम दुख दे दियो से दुख कु नेकी मु बंचि दिबे मा भगवान कृष्ण मा तमे दुख काही मागिलो माँ कुंती कहते प्रभु दुख थिला बोली तमे थिलो दुख नथिले तुमे काहेकि रहिबो मनीष दुख पड़िले परा आपन को डाके दुख न पड़िले सुख आनंद थिले परा आपन को भूली जाए हे प्रभु मु चाहूची मते दुख दियो से पंच पांडव को नहीं माँ कुंती एभली संस्कार कथा कही समर्पण कथा कही जो समर्पण कथा आम जीवन पाई आवश्यकता रही से भागवत कहते कौन हैला ना से काले प्रभु भगवान आत्मा को करती सृजन गोविंद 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 पशु गड़ुचे मकर क्यों काले क्यों समय भगवान क्यों समय आत्मा को सृजन करती कौली एभली क्यों समय आसे जो समय भगवान आत्मा को सृजन करती भागवत कहते से समय कौन जे काले धर्म क्षय हुए अधर्म हुआ उदय गोविंद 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 पदु गड़ुछे मकरंद से काले प्रभु भगवान आत्मा को करंति सृजन गोविंद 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 पदु गड़ुछे जगत हिते माया धर लीला बिहारे हरे भार गोविंद प्रभु राधे राधे गोविंद भगवान कृष्ण जन्म हेबे ता पूर्वरु सुखदेव कहुचंदी देख ये प्रभुंकर लीला केवल प्रभु सेतेबेले धरावतारण करिवे जेतेबेले जेकाळ धर्म क्षय हुए अधर्म हुई उदय जेतेबेले अधर्म उदय हुए धर्म क्षय हुए सेतेबेले मो प्रभु कौन करंती ना आत्मा रूपरे से विहार करंती स्व शरीर को धरिकी से आसंती एम हरि मायार नियंता संग रहिते सर्वकर्ता गोविंद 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 पदु गड़ुछे मकरंद समस्त प्राणी हृदगते साक्षी रूपरे खाए निते गोविंद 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 पदु गड़ुछे मकरंद समय नहीं समय घंटा टिक टिके घुलुला बेले समय आमको बहुत कम यही समय भितर से कौन कौन ए हरि मायार नियंता संग रहित सर्वकर्ता ए हरि होचुनि मायार नियंता संग रहित सर्वकर्ता समस्त प्राणी हृदयगते साक्षी रूपरे थाय निते सबु प्राणी हृदय भितर से साक्षी रूपरे कि मो भगवान मो करुणार निदान समस्त भितर अच्छा जहाँ भितर से ही शक्ति जाग्रत हो परोपकार शक्ति परर सेवा करिवार शक्ति एवं धर्मर निधन करिवो
ଧର୍ମର ନିଧନ କରୁଥିବ ଯିଏ ତାଙ୍କୁ ବିନାଶ କରିବା ପାଇଁ ଯିଏ ଲାଗି ପଡ଼ନ୍ତି ସେଇ ପ୍ରଭୁ କ'ଣ କରନ୍ତି ନା ସମସ୍ତଙ୍କ ଭିତରେ ଅଛନ୍ତି, ସେ ଭଲ ଭିତରେ ଅଛନ୍ତି ମନ୍ଦ ଭିତରେ ଅଛନ୍ତି, ଅନୁଭବ କିଏ କରିବ? ଯିଏ ସେଇ ଅନୁଭବୀ ହେଇଥିବ ସେ ହିଁ ଅନୁଭବ କରିବ। ତେଣୁ ପ୍ରିୟ ସଜ୍ଜନ, ଧୀରେ ଧୀରେ ଦଶମ ସ୍କନ୍ଦ ଭଗବାନ କୃଷ୍ଣଙ୍କର ଜନ୍ମଲୀଳା ଆରମ୍ଭ ହବ। ପାପୀମାନଙ୍କୁ ନାଶ କରିବା ପାଇଁ ଭଗବାନ କୃଷ୍ଣ ଆସିବେ, ଧର୍ମର ସଂସ୍ଥାପନା କରିବେ ଆମ ଜୀବନରେ, ଆମ ପାପକୁ ନାଶ କରିବା ପାଇଁ। ସେଇ ଦଶମ ସ୍କନ୍ଦର କଥାକୁ ସମ୍ପୂର୍ଣ୍ଣ ଭାବେ ନିରବରେ ଆମେ ଭଲ ଭାବରେ ଶୁଣିବା। ଆସନ୍ତାକାଲି ସକାଳେ ଠିକ୍ 6 ଘଟିକାରେ ଭାବରେ ଭାଗବତ ଶ୍ରବଣ କରିବା, ଆମ ନିଜ ପାଇଁ ଆମ ପରିବାର ଘୋଷିବା ପାଇଁ ସେଇ ନାମ ଟିକେ କରିଦେବା, ଭଜମନ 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 ଭଜୁ ଥାରେ ଭାଗବତ କଥା ତୁନେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା ତୁନେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା ଭଜମନ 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 ଭଜୁ ଥାରେ ଭାଗବତ କଥା ତୁନେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା ତୁନେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା ତୁନେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ରେ ଭବରେ ଭାଗବତ। ଆସୋସିଏଟ୍ ସ୍ପନ୍ସର ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। NBFC ICL ଫିନକର୍ପ ଲିମିଟେଡ୍।